ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଦେଖୁଥିବେ ଏଠି କ'ଣ ଚାଲିଛି। ଏଠି ଦୁଇ ଭାଇଙ୍କ ତ କିଛି କାମ ନାହିଁ। ସକାଳୁ ସକାଳୁ ଉଠି ଦୁଇଟା କୁକୁଡ଼ା ଧରି ନାଗିଗଲେ ଲଢ଼େଇ କରିବା ପାଇଁ। ଏଠି ଲଢ଼େଇ କରିବା ଭିତରେ ମୁଁ ଯଦି ଚାଲିଲି ମୋର ନିତ୍ୟକର୍ମ ସାରିବା ପାଇଁ, ସାରି ମୁଁ ଏପଟେ ଆସି ଚୁଲି ପାଖରେ ବସିଗଲି ତ ପିଠା ବନେଇବା ପାଇଁ। ମୁଁ ପିଠା ବନେଇଲା ଭିତରେ ଏଇଠି ମୋର ଭିଡ଼ିଓ ଟିକେ ବନେଇ ଦେଇଥିଲେ। ତ ମୁଁ ଆମର ତ ଏପଟେ ଚକୁଳି ପିଠା କରାହେଉଛି। ତ ପ୍ରଥମାଷ୍ଟମୀରେ ଆପଣ କ'ଣ କ'ଣ ପିଠା ହେଉଛି, ନିହାତି କମେଣ୍ଟ କରି ଜଣେଇବେ। ଏପଟେ ବୋଉ ତାଙ୍କର ବିରି ବାଟି ତ ସବୁ ଆମଡାଳ ଆଣି, ଫୁଲ ସବୁ କିଛି ରେଡ଼ି କରିଦେଇଥିଲେ ତ ପୂଜା କରିବା ପାଇଁ, ତ ଘଟ ମଧ୍ୟ ବସିବା ପାଇଁ। ଏପଟେ ବୋଉ ତାଙ୍କର ପିଢ଼ା ଉପରେ ଗୋଟେ ଫୁଲ କାଟି ନେଲେ, ଝୁଟିକି ଚିତା କାଟି ନେଲେ। ତ ଆପଣଙ୍କ ଆଡ଼େ କ'ଣ ଏମିତି ଚିତା କାଟନ୍ତି, ନିହାତି କମେଣ୍ଟ କରି ଜଣେଇବେ। ତାପରେ ଟିକେ ବେଶୀ ଥିଲା ବୋଲିକି ଚିତା କରିବା ପାଇଁ, ତ ଏପଟେ ବୋଉ ଗୋଟେ ପଦ୍ମ ଫୁଲ ମଧ୍ୟ କାଟି ପକେଇଲେ। ଦେଇ ଇଏ ଏପଟେ ବସି କହୁଥାନ୍ତି, "ଓ ପଦ୍ମ ଫୁଲ ଏଠି କରି ପକେଇଲାଣି।" ଏପଟେ ଦେଖନ୍ତୁ, ବୋଉ ଏମିତି ଗୋଟେ ନାଡ଼ କାଟି ପକେଇଥିଲେ। ତ ବୋଉ ତାଙ୍କର ଏଠି ଘଟ ବସିବା ବଦଳରେ ଘଟଟି ପାଇଲେନି ଯେହେତୁ, ଖୋଜିକି ଗ୍ଲାସରେ ବସେଇ ଦେଇଛନ୍ତି। ଏପଟେ ତାଙ୍କର ଧୂପ ଲଗେଇ ଚାଲିଲେ ପୂଜା କରିବା ପାଇଁ। ଧୂପ ଦୀପ ଦେଇ ସବୁ ପୂଜା କରତେ ଲାଗିଗଲେ। ଏପଟେ ନୂଆ ଲୁଗା ସବୁ ରଖିଥିଲେ ପାଖରେ, ଆମର ଯେଉଁ ବିରି ବଟା ହେଇ ରଖା ହେଇଥିଲା, ତାକୁ ଭୋଗ କରିବାରେ ଲାଗିଲେ। ତ ଏପଟେ ଗୁଗୁର ମଧ୍ୟ ଟିକେ ଟିକେ ଦେଲେ। ଦେଇ ସାରିଲା ପରେ ବଡ଼ି ବାହାଘର ସମ୍ପୂର୍ଣ୍ଣ କଲେ। ତ ଆପଣଙ୍କ ଆଡ଼େ ପ୍ରଥମାଷ୍ଟମୀରେ ବଡ଼ି ବାହାଘର ହୁଏ କି ନାହିଁ, ନିହାତି କମେଣ୍ଟ କରି ଜଣେଇବେ। ଆଉ କାହା କାହା ଘରେ କେମିତି ହୁଏ, ନିହାତି କମେଣ୍ଟ କରି ଜଣେଇବେ ସାଙ୍ଗମାନେ ରହିଲେ। ଆଉ ଆପଣ ଭିଡ଼ିଓ ମାନେ ଭିଡ଼ିଓଟି ଦେଖୁଛନ୍ତି ତ ଲାଇକ୍ ସେୟାର କରୁନାହାନ୍ତି, ତେଣୁ ଦୟାକରି ଲାଇକ୍ ସେୟାର ଟିକେ କରିବେ। ତ ଏପଟେ ବୋଉ ତାଙ୍କର ବନ୍ଦାପନା କରୁଛନ୍ତି। ତ ଶଙ୍ଖଟା ବଜେଇ ଦେଇ, ପୂଜା ଫୂଜା ସାରି, ତ ପାଖରେ ଯେତିକି ଲୁଆ ଲୁଆ ଥିଲା, ତାକୁ ମଧ୍ୟ ଗୋଟେ ବନ୍ଦାପନା କରିଦେଲେ। ତା ଭିତରେ ମୁଁ ସବୁ କିଛି କାମ ସାରି ଆସିଯାଇଥିଲି। ତ ଇଏ ମଧ୍ୟ ଗାଧେଇ ସାରିଥିଲେ। ତ ଯେହେତୁ ଆମେ ଦୁଇ ଜଣ ଘରର ବଡ଼, ତ ସେଥିପାଇଁ ମୁଁ ବି ମୋ ବାପ ଘରେ ବଡ଼, ତ ସେଥିପାଇଁ ନୂଆ ଲୁଗା ଆଇଥିଲା ଏଠି ଖୋଲିକି ତ ମୁଁ ଟିକେ ପିନ୍ଧିକି ଷ୍ଟାଇଲ୍ ମାରିଦେଲି। ମୁଁ ପିନ୍ଧି ସାରିଲା ପରେ ସ୍ୱାମୀ ମଧ୍ୟ ପିନ୍ଧିକି ବାହାରି ଆସିଲେ। ମୁଁ କହିଲି, "କ'ଣ ଡ୍ରେସ୍ଟା ଭଲ ଲାଗୁଛି ନା?" କହିଲେ, "ହଁ, ଶ୍ୱଶୁର ଘର ଦେଇଛନ୍ତି, ଭଲ ଲାଗିବନି?" ତ ପିନ୍ଧିକି ଟିକେ ଷ୍ଟାଇଲ୍ ମାରିଦେଲେ। ତ ମାରି ସାରିଲା ପରେ ମୁଁ କହିଲି, ଆଉ ତାହେଲେ ଏମିତି କହିସାରିଲା ଭିତରେ ନାନୀ ଆସିକି ପହଞ୍ଚିଗଲେ। ନାନୀ ଏପଟେ କହୁଛନ୍ତି, "ମୋର ଟିକେ ଭିଡ଼ିଓ କର, ଫଟୋ କର, ତ ଫଟୋ ଉଠା।" ମୁଁ ତାଙ୍କ ଭିତରେ ଭିଡ଼ିଓ କରିଦେଇଛି। ତ ନାନୀ ଏପଟେ ଷ୍ଟାଇଲ୍ ମାରିଥିଲେ। ମୋ ସ୍ୱାମୀ ତାଙ୍କର ପରେ ମଟନ୍ କଷିବାରେ ଲାଗିଛନ୍ତି। ତ ଆଜି ଯେହେତୁ ବାରଟି ବୁଧବାର ଥିଲା, ତ ସମସ୍ତଙ୍କ ଘରେ ନିହାତି କିଛି ଆଇଁଷ ହେଇଥିବ। ଆମ ଘରେ ମଧ୍ୟ ମଟନ୍ ହେଇଥିଲା। ଏପଟେ ମୋ ସ୍ୱାମୀ ରାନ୍ଧିକି ଦେଖାଉଛନ୍ତି, "ଦେଖ ଦେଖ, ତୁ ଖାଇଦେବୁ ନା?"